ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାଉଁଶପାଳ ଛକରେ ରାସ୍ତାରୋକ ନିର୍ମାଣର ଏକ ବର୍ଷ ନ ପୂରୁଣୁ ରାସ୍ତା ମରଣଜନ ପାଲଟିଛି। ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପିଡବ୍ଲ୍ୟୁଡି ପକ୍ଷରୁ ଛଅ ମାସ ତଳେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଥିଲା, ହେଲେ ବର୍ଷାରେ ରାସ୍ତା ଧୋଇଯିବାରୁ ଦୁର୍ଘଟଣା ଘଟି ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସ୍ତା ଯେତେ ଶୀଘ୍ର ମରାମତି ହେବା ଦରକାର, କାହିଁକିନା ଆମେ ଏଇଟା ବାରମ୍ବାର ପ୍ରତ୍ୟେକ ଦିନ ତିନି ଚାରିଟା ଆକ୍ସିଡେଣ୍ଟ ହେଉଛି। ଆମେ ବାଇକ୍ରେ ନେଇ ଯାଉଛୁ ହସ୍ପିଟାଲ, ତାଙ୍କୁ ଆଡ଼ମିସନ୍ କରୁଛୁ, ତାପରେ ରେଫର ଆଜି ବି ଗୋଟେ କରିକି ଆସିଲୁ। ଏବେ ଆସିଲା ପରେ ଆମେ ବାରମ୍ବାର କହିଲା ପରେ ବି ସେମାନେ ପ୍ରଶାସନ ଆମ କଥା ଶୁଣୁନାହିଁ। ତ ଆମେ ଯଦି ଆମକୁ ଏବେ ନିହାତି ଏଇଟା ରିପେୟାର ନ କରିକି ନଦେବେ ତ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ରାସ୍ତାର କରିକି ରହିବୁ। ପୂର୍ବରୁ ଆଜ୍ଞା ବହୁତ ଥର ଅସୁବିଧାର ସମ୍ମୁଖୀନ, ଏଇଠି ପ୍ରଶାସନ ଆସେ, ପୁଲିସ ଷ୍ଟେସନର ଲୋକ ଆସନ୍ତି, ଏଇଠି ହେଲମେଟ୍ ଚେକିଂ କରିକି ପଳାନ୍ତି, କିନ୍ତୁ ସବୁଥର ଚେକିଂ କରନ୍ତି, କିନ୍ତୁ ଏଇସବୁର ବ୍ୟବସ୍ଥା କିଛି ନାହିଁ। ଆଉ ତାପରେ ଆଜି ସକାଳୁ ବି ଗୋଟେ ଲୋକ ପୁରା ତା କାନପଟୁ ବ୍ଲଡ଼ ବାହାରୁଛି, ମାନେ ପୁରା ବାରିପଦା ରେଫର ହେଇଛନ୍ତି। ଆଉ ତାର କାରଣ ହେଉଛି କେବଳ ସେଇ ହମ୍ପସ ପାଖରେ ଖାଲ, ଆପଣ ନିଜେ ବି ଯାଇକି ଦେଖିବେ ସେ ରାସ୍ତାର କୌଣସି ମରାମତି ହିଁ ନାହିଁ। ଆମର ଏଇଠୁ ମାନେ ସାଇ ମନ୍ଦିର କତିରୁ ଯେତିକି ଆମର ରାସ୍ତା ଖରାପ ସବୁ ସେପଟେ ଭଲ ହେଇଗଲା, ଖରାପ ରାସ୍ତାଟା କାହିଁକି ମଝିରେ ହେଉଛି, ଏଠି ହେଉଛି ବର୍ଷେ ହେଲା ଛଡ଼ାଗଲା, ତାହେଲେ ଲୋକ ଗୋଟେ ହେଉଛି ପାଣି ଟିକେ ଜମି ନେବେ ସେ ହଠାତ୍ ଜାଣିପାରୁନି, ସେ ରାସ୍ତାରେ ସାଇଙ୍କି ନେଉଛି ପଡ଼ୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବ, ସେଇଟା ଜଲ୍ଦି ମରାମତି କରାଯାଉ।